ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଖଡ଼ା ଶାଗ ଆଉ ଚିଙ୍ଗୁଡ଼ି ରାଇ। ବହୁତ ସକାଳୁ ସକାଳୁ ଖଡ଼ା ଶାଗ ନେଇ ଆସିଛନ୍ତି, ସେଥିପାଇଁ ମୁଁ କିଛି ଏଠି ପନିପରିବା ନେଇଯାଇଛି, ଯେମିତିକି ବାଇଗଣ, ଜହ୍ନି, ପଣସ ମଞ୍ଜି, ଆଳୁ, ଟମାଟୋ। ତାକୁ ଭଲ ଭାବରେ କାଟି ଧୋଇ ନେବା। ରାଇ ବନେଇବା ପାଇଁ ଆମେ ଏଠି ପ୍ରଥମେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ କିଛି ସୋରିଷ ନେଇଛି, ଜିରା ନେଇଛି, ରସୁଣ ନେଇଛି। ତାକୁ ଭଲ ଭାବରେ ବାଟି ନେବା। ପ୍ରଥମେ ଆମେ ଏଠି ଗୋଟେ କଢ଼େଇ ନେଇଛି, ସେଥିରେ କିଛି ତେଲ ଦେବା, ଅଳ୍ପ କିଛି ଗୋଟା ସୋରିଷ ଦେବା। ମୁଁ ଏଠି କଞ୍ଚା ଲଙ୍କା ନେଇଛି। ତାପରେ ଆମେ ଏଠି ପିଆଜ ପକାଇ ଭଲ ଭାବରେ ଭାଜି ନେବା। ପିଆଜ ଟିକେ ଭଲରେ ଭାଜି ହେଇଗଲା ପରେ ଆମେ କାଟି ରଖିଥିବା ପରିବାକୁ ଏଥିରେ ପକାଇ ନେବା। ପରିବାକୁ ଭଲ ଭାବରେ ଭାଜି ନେବା। ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ ଏଠି କିଛି ଅଦା ରସୁଣ ପେଷ୍ଟ ମଧ୍ୟ ପକାଇଛି। ଏହାଦ୍ୱାରା ଏହାର ଫ୍ଲେଭର୍ ବହୁତ ଭଲ ଆସିଥାଏ। ଆପଣମାନେ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ପରିବା ଏବେ ବହୁତ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଆଗରୁ ବାଟି ରଖିଥିବା ସୋରିଷ ମସଲାକୁ ଏଥିରେ ଦେବା, ଅଳ୍ପ କିଛି ପାଣି ଦେବା। ଏବେ ଆମେ ବାଇଗଣକୁ ପକାଇ ନେବା। କାଟି ରଖିଥିବା ଖଡ଼ା ଶାଗକୁ ମଧ୍ୟ ପକାଇ ନେବା। ଅନ୍ୟ ଏକ ତାୱାରେ ମୁଁ ଏଥିରେ ଚିଙ୍ଗୁଡ଼ି ଶୁଖୁଆକୁ ଭଲ ଭାବରେ ଭାଜି ନେଉଛି। ଦେଖନ୍ତୁ, ଏବେ ଚିଙ୍ଗୁଡ଼ି ଭଲ ଭାବରେ ଭାଜି ହେଇଗଲାଣି। ଆମେ ଏବେ ଏଥିରେ ଟମାଟୋ ପକାଇ ନେବା। ଖଡ଼ା ଏବେ ସିଝିଗଲାଣି। ଭାଜି ରଖିଥିବା ଚିଙ୍ଗୁଡ଼ି ଶୁଖୁଆକୁ ଏଥିରେ ପକାଇ ନେବା, ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ଶୁଖୁଆ ଆଉ ଖଡ଼ା ଶାଗ ରାଇ, ବହୁତ କମ୍ ସମୟରେ ଏବଂ ସହଜ ଉପାୟରେ। ଆପଣମାନେ ମଧ୍ୟ ଏହାକୁ ଘରେ ଟ୍ରାଏ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।